ତ ଏଇଠି ଆପଣ ଦେଖିବେ ତ କୁନି ଝିଅକୁ ଭାଉଜ ଲକେଟ୍ ଲଗେଇଦେବେ ବୋଲିକି ଠାକୁରଙ୍କୁ ଛୁଆଇଁକି ଲଗେଇଦେବେ। ଆମର ତ ଯେହେତୁ ସକାଳେ ପୂଜା ହୁଏ ରାତିରେ ପୂଜା ହୁଏ, ମୁଁ କହିଲି ଦିଅଙ୍କୁ ଛୁଆଇଁକି ତୁ ପିନ୍ଧେଇଦେ। ତ ମାଆ ଛୁଆଇଁକି ଥିଲା, ଏବେ ଭାଉଜ ଆମର ଠାକୁର ଲଗେଇ ଦେଉଛି ଝିଅକୁ। ଇଏ ଆସିଲେ ନା ଆର ଗେଲ ଚାଲିଲା, ଏଠି ବସିଛି। କିଏ ଖାଉଥିଲା ଏଠି ଇନ କେବି କହୁଛି କି ଇଏ ପିଇଦେଲ ଶୁଣ୍ଠି ଶୁଣ୍ଠି ଆଣିକି ପୋଡ଼ିକି ତାକୁ ଗୁଣ୍ଡ କରି ରଖିଦେବୁ ଯେ ଖାଇବୁ। ଗୀତ ସିନା ବାଜୁଛି, ମୋର କେତେ ମନରେ ସୁଖ ନାହିଁ, ମୋର ପେଟ କହୁଛି କାଲି ଯେ ହସ୍ପିଟାଲ ପିନି। ଏଠି ଯେଉଁ ମେଳା ହବ ବୋଲିକି ଇଏ ସାନ ଭାଉଜ ଆମର ଚୁଡ଼ା ଗ୍ରାଇଣ୍ଡିଂ କରିଛି, କାମରେ ପୁରା ବ୍ୟସ୍ତ। ଇ ଫୋନକୁ ତାର ସମୟ ନାହିଁ କି ତାର କାମକୁ ସମୟ ନାହିଁ। ବାଙ୍କ ତୁଚି ବୋପା ଆଇଦିନ ଆମେ ଯାଇଥିଲେ ସୁକାନ୍ତକୁ ବାଡ଼େ ଉଡ଼ିଲା ଜ୍ୱର ସାଙ୍ଘାତିକ ଯେ ମେଡିସିନ ଖାଇଲେ ତାକୁ ପୁରା ମୁଣ୍ଡ ବୁଲେଇକି ପଇଲା। ସେଦିନ ଯାଇଥିଲେ ବାନ୍ତି କରୁଥିଲା, ଖାଲି ଖାଲି କଥା କହିବା ବାନ୍ତି କରିବ, କଥା କହିବ ବାନ୍ତି କରିବ। ସିଏ ଖୋଜିଗଲେ ସିଏ ରହିଛ ସିଏ ତ ଏଇଠି ଆପଣମାନେ ଦେଖୁଥିବେ ଯେହେତୁ 4 ବେଳ ହେଇଗଲା, ପିଲା ସ୍କୁଲରୁ ଆସିଲେ ହେରି ବୁନ୍ଦି ଆଉ ଉଖୁଡ଼ା ଯେଉଁ ମୁଆଁ ଛୋଟ ଛୋଟ ମୁଆଁ ହେଇକି ତାକୁ ବଣ୍ଟା ହେଉଛି ଆପଣମାନେ ଦେଖୁଛନ୍ତି ପିଲାମାନେ। ତ ଆପଣମାନେ ଦେଖିପାରିବେ ଖଡ଼ୁ ଅଣ୍ଟା ସୂତା, ତ ମୁଁ ଯେଉଁ ଆଣିଥିଲି ଲକେଟ୍ଟା ଆମ ଝିଅ ଲଗେଇ ପକେଇଛି ଏ ଖଡ଼ୁ ଆଉ ଅଣ୍ଟା ସୂତା। ଭାଇ ପଚାରୁଥିଲା କହିଲା ଝିଅ କେମିତିରେ ନେବି, ମୁଁ ଘରେ ଜାଣୁ ନା ସେ ଗୋଲ ବେଲା ଆଣିଲେ ହେବନି, ତ ଏଇଟା ଏବେ ଆଣିକି ଆସିଲା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ଇଏ ହେଉଛି ସୀତା। ତ ଯେହେତୁ ଜହ୍ନି ଓଷା ପୂଜା ହେବ ନା, ଠାକୁରଙ୍କୁ ସଜଉଛି ଜହ୍ନି ଓଷା ହେବ, କିନ୍ତୁ ଓଷା କଲାବେଳେ ବହୁତ ମନେ ପଡ଼ୁଛି ଆମେ ବି ଏମିତି ଓଷା କରୁଥିଲୁ ନା, ସେଥିପାଇଁ ବହୁତ ମନେ ପଡ଼େ।
ରାମରେ ସ୍ଥାପନ କରିନ ଜାନି ଫୁଲ ଗୁଡ଼ାଏ କଣିବ ତ ଆମ ଏପଟେ କରେଣ୍ଟ ନାହିଁ ତ ଯେହେତୁ କରେଣ୍ଟ ନାହିଁ ମୋର କ'ଣ ଡାଳ ଯେମିତି ଡାଳ ସେମିତି ବସିକି ଛେଚୁଛି ପ୍ରବଳ ଗରମ ଯେ କହିବା କଥା ନାହିଁ କରେଣ୍ଟଟାକୁ କାଟିଦେଇଛି ତ ଏଠି ମୁଁ ବଡ଼ ବୋଉଠି ଜିରା ଗୁଣ୍ଡ କରୁଛି ହଁ ହଁ ରୋଷେଇ ହେରାଡ଼େ ରୋଷେଇ ହେରାଡ଼େ ସେଠି କ'ଣ ପିଲା କହିବି ତାଙ୍କ ମିଠା ବାଣ୍ଟିଲା ଆଳୁ ବାଣ୍ଟିଲା ବା କପଡ଼ା ଖରା ସେ ଗାଁର ଯେତେ ଯୁଦ୍ଧ ହେଉଛି ଏଇ ଗାଦି ହେଉଛି ଗାଁର ଯେତେ ମେଳା ହେଉଛି ଏଇ ଗାଦି ଆରେ ଆସୁନ ଆଣିକି କେଉଁଠି ପହଞ୍ଚୁ ପଦ୍ମୀ ପଦ୍ମାସନ ସ୍ଥିତ ମମର ଗଡ଼ ବ୍ୟାଘ୍ରପୁତି ବସାନ ବିଶ୍ୱାଦ୍ୟମ ବିଶ୍ୱବିଦ୍ୟମ ନିଖିଳବୟହର ପଞ୍ଚବକ୍ର ତିନେତ୍ର ଭୂମ ଦେବାୟ ନମ ଗ୍ରାମେ ସୁର ଦେବାୟ ନମ ଭୂମ ଦେବାୟ ବେଳପତ୍ରାୟ ପୁଷ୍ପାଣି ପୁଷ୍ପମ ଭୂଷଣ ଭୂମ ଭାଲୁଙ୍କେ ସୁର ଦେବାୟ ବାସନ ନମ କପିଳେଶ୍ୱର ଦେବାୟ ବାସନ ଲିଙ୍ଗରାଜ ଦେବାୟ ବାସନ ନମ ଭୂମ ଦେବାୟ ନମ ଦେବୀ କ୍ଷେତ୍ରାୟ ଶ୍ରୀ ରଘୁନାଥ ଦେବାୟ ବାସନ ନମ ବୀର ହନୁମତ ଦେବାୟ ବାସନ ନମ ନମ ଭଗବତ ବାସୁଦେବାୟ ବାସନ ନମ ଭୂମ ତିନ୍ନାଥ ଚନ୍ଦ୍ର ଦେବାୟ ବାସନ ନମ ପଞ୍ଚାମୃତେ ଜଳେ ଭୂମ ଦେବାୟ ନମ ତିନ୍ନାଥ ଚନ୍ଦ୍ର ଦେବାୟ ପାଦାସନ ନମ ପତି ନମ ଶିର ଶିଅର୍ଜନ ଛୁଆ ଦୀପଂ ଛୁଆ ଧୂପଂ ଛୁଆ ଦୀପ ଧୂପାର୍ଥେ ଆଚମନ୍ୟମ ସଦାୟ ନମ ଓଂ ସନ୍ତକାର ଭୁଜଗ ସେନମ ପଦ୍ମନାଭ ନାନୀ ଭାଇ ନାହାନ୍ତି ବାବୁ ଦୁଆରେ ଭାଇ ନାହାନ୍ତି ଚିପୁ ଭାଇ ସାଥିରେ ଡାକେ।